ଶୁଣିବ ଯାଉଛି ସେ କାମ ସାରିଦେବି। ରୋଷେଇ କରିବୁ କେତେବେଳେ ଆଉ ଆମକୁ ଖାଇବାକୁ ଦେବୁ କେତେବେଳେ? ଟିକେ ତମ ପାଖରେ ବାବା କାମ ସାରି ତମ ପାଇଁ ରୋଷେଇ କରିବାକୁ ଚାହିଁବୁ। କଣ କହିଲୁ କାମ ସାରିକି ରୋଷେଇ କରିବୁ ଆଉ ଆମେ ଖାଇବୁ କେତେବେଳେ? ଏ ଯାଇ ତ ଘର କାମ ସାରିବୁ ଆଉ ରୋଷେଇ କରିବୁ କେତେବେଳେ? ଶାଶୁମା ଶାଢ଼ୀ ସେବା କରିବା ବେଳକୁ ଲେଟ୍ ହେଇଗଲା ବା ଟିକେ କରିବା ମୁଁ ତମ ପାଇଁ ରୋଷେଇ କରିବି। ହଉ ଠିକ ଅଛି ଶୀଘ୍ର ଯା ଆମ ପାଇଁ ରୋଷେଇ କରିକି ଆଣିବୁ। ଠିକ ଅଛି ନା କେମିତି ଚିରି ଦଉଛୁ ମୋ ଶାଢୀକୁ? ପଡ଼ାମୁଇ ଛତ୍ର ଖାଇ ତୋ ମା ବାବା ଏତିକି ଶିଖେଇ ନାହାନ୍ତି। ପଡ଼ାମୁଇ ଛତ୍ର ଖାଇ ମୁଁ ତ ଛାଡ଼ିବି ଆଜି ମାରିଦେବି।
ଉପରକୁ ଆଠ ଉଠେଇବୁନି ତ କଣ ବିପଦ ବୋଧେ ପୂଜା କରିବି ପୂଜା একদম সাইলেন্ট ମୋ ଭାଇକୁ କିଛି କହିବନି ଏ ପଡ଼ନି ଶାଢ଼ୀକୁ ସଫା କରିବ ମୁଁ ଖରାପ କରିକି ଆଣିଛି ତାକୁ ପୁଣି ବି ଛାଡ଼ିଦେବି ଆରେ ସାମାନ ଶାଢ଼ୀ ଭାଗ ହେଇଗଲା ବୋଲି ବହୁ ଉପରକୁ ତୋଉଟା ହେଇଛ ସାମାନ ଟିକେ ତମେ ଟିକେ ଲାଛଲ କରି ଜାଣି ଲାଛ ମତେ ପୁଣି ଲାଛ ଲାଗିବ କାହିଁ ତମକୁ ମତେ ପୁଣି ଲାଛ ଲାଗିବ ଆରେ ଲାଜ ତ ତମକୁ ଲାଗିବା କଥା ଗୋଟେ ନିଚ ଜାତିର ଗରିବ ଛୁକୁ ଏ ଘରେ ବହୁ କରି ରଖୁଛ ମୁଁ ଆପଣଙ୍କୁ ଆଠ ଉଠେଇଥିଲି ବୋଲି ମତେ ପୁଣି ଲାଜ ଲାଗିବ ଲାଜ ଆରେ ଏକାଇକି ହବ ଏଇ ଶୋଇବାକୁ ବେଶ ହିରୋଇ ଭାଇ ଏ ନିଚ ଜାତିର ଝିଅ ଶାଢ଼ୀ ସଫା ଶାଢ଼ୀଟା ପୁରା ଚିରି ଦେଇଛି ହିରୋଇ ଭାଇ ମୋ ପାଖକୁ କେତେ ସ୍ନେହ ଆଦରରେ এই শাড়িটা ଦେଇଥିଲି ଆଉ ସେ ଶାড়ିଟାକୁ ଏ ନିଜ ଜାତିର ଝିଅ ପୁରା ଖରାପ କରି ଦେଇଛି ଦେଖ ଭିଣେଇ ଭାଇ ଆରେ ଦେଖ ତମେ ବୁଝିବ ଆରେ ତମେ ପୁଣି ବୁଝିବ ମୋ ଭାଇ କେତେ ସ୍ନେହ ଆଦରରେ এই ଶାড়ିଟା କିଣି ଆଣି ଦେଇଥିଲା ଆଉ ଖରାପ କରିକି ଆଣିছে ନିଜ ଜାତିର ଝିଅ ଶରୀର ପାଇଁ ଉପରକୁ ଏତେ ନିର୍ଯାତନ ଦଉଛ ତମକୁ ଟିକେ ଲାଜ ଲାଗିଲାନି କଣ କହିଲ এইটা পুরি সামান্য শাড়ি আরে এই শাড়ির দাম কেটে জানিস 5000 ও পড়ি যাও 5000 শাড়ি পাই ভাই এবারে আমার চালিছি এ 100 পয়সা চালিলে কোন কইলে জীব আমি যাচ্ছি ওরে কালা হিসি করছো ମୁଁ তোমাকে ভাঙিকে দেবি କଣ କହିଲ ହଉ ଠିକ ଅଛି ଦେଖିବା ତମେ ମୋ ପାଇଁ କେତେବେଳେ ଶାଢ଼ୀ ନେଇକି ଆସୁଛ ଥରେ ଚାର୍ଜ ଅଛି ତୋ ଶାଶୁମା ଟିକେ କଥାରେ ରାଗି ଯାଆନ୍ତି ଏ କଥାକୁ ତୁ ମନରେ ଧରିବୁନି ରେ ମା ତୁ ମନରେ ଧରିବୁନି ଯେତେ ଦୁଃଖ କଷ୍ଟ ହେଲେ ବି ମତେ ଘରେ ରହିବାକୁ ପଡ଼ିବ ଯେତେ ଦୁଃଖ କଷ୍ଟ ହେଲେ ନାହିଁ ମତେ ଘରେ ଚଳିବାକୁ ପଡ଼ିବ ହଉ ବାବା ଏ କଥା ଯେମିତି ପିୟୁଷକୁ କହିବି ନା ରେ ମା ଏ କଥା ଯେମିତି ପିୟୁଷକୁ କହିବୁନି ଚାଲେ ମା ମତେ ଭାରି ଦୁଃଖ ହେଲାନି କଣ ଖାଇବାକୁ ଦେବୁ ଚାଲେ ମା ଚାଲେ ମା
अरे କହିବା ପାଇଁ ଚାହୁଁଥିଲୁ अरे कह मेघा अरे कह କଥା କଣ କି ରାଣା ମୁଁ ତମକୁ ସେଇ କଥା କହିବି ହେଲେ ସେଇ କଥାଟା ଶୁଣି ମୋ ଉପରେ ରାଗିବନି ତ हे मेघा हे मेघा रण कौन केबे तुम ऊपर रागिची नाई मेघा नाई तू जहा कहबार अछि मन खली कह अरे कह मेघा कौन कहबाक चाहछु କଥା କଣ କି ରାଣା ସେଇ କଥାଟା ହେଲା ଆରେ ସେଇ କଥାଟା ହେଲା ଆରେ ମୋ ବାପା ମୋ ମାଇର ପୁଅ ପିୟୁ ସହିତ ମୋ ବାହାଘର ଠିକ କରିଛନ୍ତି नाई मेघा नाई हे मेघा तू ए कौन कुछ मेघा तो मने तो डैडी तो बाबा तो बागर ठीक कर छथि नाई मेघा नाई एबे भी संभव ही परिबनी भाई कि ना ए राणा मेघा भी बच्ची परिबनी की मेघा ए राणा बिना बच्ची परिबनी अब तमे पुणी मते छड़ी बही जीव इम्पॉसिबल ଏ ରାଣା ଆରେ ମୁଁ ବାହାଘର ସତ ହେଲେ ଆମ ପ୍ରେମ ସମ୍ପର୍କଟା ସବୁବେଳେ ଏମିତି ଚାଲୁଥିବ ବୁଝିଲ ରାଣା ମୁଁ ଯୋଉ ଘରକୁ ବାହା ହେଇକି ଯାଉଛି ଆରେ ତାଙ୍କ ଘରେ ଧନ ସମ୍ପତ୍ତିର କିଛି ଅଭାବ ନାହିଁ ଆରେ ତମେ ଯେତେବେଳେ ଯାହା ଚାହିଁବ ତା ମୁଁ ଆଣିକି ଦେବି ଆଉ ଗୋଟେ କଥା ଜାଣିଛ ଆରେ ମୋ ମାଇର ପୁଅ ପିୟୁଷ ଗୋଟେ ନିଜ ଜାତିର ଗରିବ ଝିଅକୁ ବାହା ହେଇକି ଘରକୁ ଆଣିଛି ହେଲେ ମୋ ମାଏ ସେଇ ଝିଅକୁ ଆରେ ବୋହୂ ଭାବରେ ଗ୍ରହଣ କରୁନି ସେଇଥିପାଇଁ ମତେ ବୋହୂ କରିକି ତାଙ୍କ ଘରକୁ ନେବାକୁ ଚାହୁଁଛନ୍ତି ଆଉ ତାଙ୍କ ଘରେ ଯାଇକି ମୋର ତାଙ୍କ ଘରର ଯେତିକି ଧନ ସମ୍ପତ୍ତି ଅଛି ସବୁ ମୋ ହାତ ମୁଠାରେ ହେବ ତାପରେ ଆମେ ଦୁଇ ଜଣ ସେଇ ଘରେ ଆରେ ରାଜ କରିବା वाह वाह मेघा वाह तो माइंड टाको बन्नी गली हे मेघा तू ताहले तंको घर धन संपत्ति देखि बही जीवो हम धन संपत्ति सबु तो तो डाको तापरे तू मो बेसी राज करिवारा ए मेघा बोले गोटिए कथा मने रह ए राणा को केबे भूली जीवनी लो ए राणा को जदे बेले देखा करिबा को इच्छा हबो मोटे मो गोटे मिस कलटे मारिबी सीधा मो पाक को चली आसीबो बस ଏ ରାଣା ଆରେ ତମେ ସେଥିପାଇଁ କି ଚିନ୍ତା କରୁଛ ଆରେ ତମେ ଯେତେବେଳେ ମତେ ଫୋନ କରିକି ଡାକିବା ମୁଁ ସେତେବେଳେ ତମ ପାଖକୁ ଧାଇଁକି ଆସିବି ହଉ ଛାଡ଼ ଟାଇମ୍ ବହୁତ ହେଉଛି ମୋ ବାହାଘର ପାଇଁ ଅଳ୍ପ ଦିନ ବାକି ଅଛି ମୁଁ ବର୍ତ୍ତମାନ ଆସୁଛି ବାଏ वाह मेघा वाह तू ताहले सेई गरम जदा पियूष को दगा ही जीवो केवल ता धन संपत्ति देखि ओ कामटा सहज ही जीव मोर अनेक दिन बदला भी पूर्ण होबो भाई कि ना सेई गरम जदा पियूष ओ झिलमिल को छोड़ी नहीं बाही जाई मेघा जदि ताको घर को बाही की गला पड़िबो मेघा को गोटे ब्रह्मास्त्र सजे